ସିଏ ଆସିଛନ୍ତି ପ୍ରଭୁଙ୍କର କିଛି ଆଜ୍ଞା ନେଇକରି। ଅଚ୍ୟୁତାନନ୍ଦ ଦାସ ନାମ ମୋହର ନେମାଳ ଗ୍ରାମରେ ଘର ଶୂଦ୍ରକୂଳେ ମୁଁ ହିଁ ଜନ୍ମ ଲଭିଛି ଘେନି ଆଜ୍ଞା ପ୍ରଭୁଙ୍କର। କୁହାଯାଏ ଯେ ପ୍ରଭୁଙ୍କର ସିଏ ହେଉଛନ୍ତି ଦୂତ। ନେମାଳ ବଟର ମହନ୍ତ ଅଚ୍ୟୁତାନନ୍ଦ ଦାସ, କିଏ ଏହି ଅଚ୍ୟୁତାନନ୍ଦ ଦାସ? କିଏ ଅଷ୍ଟଗୁଜିରି ରଚନା କରିଛନ୍ତି? ଜଗନ୍ନାଥଙ୍କର ପ୍ରେମରେ କେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଅଲୌକିକ ଘଟଣାମାନ ଘଟିଛନ୍ତି? ପଞ୍ଚସଖା ସାରସ୍ୱତ ସାଧକଙ୍କ ଭିତରେ ଇଏ କିଏ? ଅନେକ କଥା ଆଉ ତତ୍ତ୍ୱକୁ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗ। ଆସନ୍ତୁ ଭକ୍ତି ଓ ଭାବର ଠାକୁରର ଏ ନୂତନ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଭକ୍ତି ଓ ଭାବର ଠାକୁର, ଜୁଲାଇ 3 ବୁଧବାର ସକାଳ 6ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।